ମା ଦକ୍ଷିଣକାଳୀ ପୀଠ ସ୍ଥଳୀ ନିରଞ୍ଜନପୁର। ଜୟ ମା ଦକ୍ଷିଣକାଳୀ। ଆସିଛୁ ବୋଲେ ମାଆଙ୍କୁ ଦର୍ଶନ କରିକି ଟିକେ ପଳେଇ ଆସମା ଯାଉ। ମା ଦକ୍ଷିଣକାଳୀ ପୀଠ ରାସ୍ତା ଏଇଟା ଏରୋ ଚିହ୍ନ ଅଛି, ଏଇଟା ହେଉଛି ରାସ୍ତା। ନିରଞ୍ଜନପୁର ଗାଁ ଭଳିଆ ଲାଗୁଛି। ଆଜ୍ଞା ମାଆଙ୍କର ପୀଠ ଆଉ କେତେ ବାଟ ଏଇଠୁ? ମାଆଙ୍କର ପୀଠ ଆଉ କେତେ ବାଟ ଏଇଠୁ? ଅଳ୍ପ ଅଳ୍ପ ବାଟ। ଆଚ୍ଛା ହଉ, ପାହାଡ଼ ଚଢ଼ିବାକୁ ପଡ଼ିବ? ହଉ ଠିକ୍ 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 ହଉ, ନମସ୍କାର।
जय माँ काली। जय माँ काली। जय माँ काली, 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 काली माता। जय माँ काली। जय माँ। जय माँ काली माँ, कृपा करो माँ, कृपा करो।